ଆଜି ଆମେ ଜାଣିବା ଭଗତ ସିଂଙ୍କ ବିଷୟରେ, ସେହି ମହାନ କ୍ରାନ୍ତିକାରୀଙ୍କ ଜୀବନ କାହାଣୀ ସମ୍ବନ୍ଧରେ, ଯେ କି ନିଜ ଜୀବନକୁ ମାତ୍ର 23 ବର୍ଷ ବୟସରେ ଦେଶ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଦେଶପ୍ରେମ ଭକ୍ତିର ସେହି ମହାନ ବ୍ୟକ୍ତିଙ୍କର କାହାଣୀ ସମ୍ବନ୍ଧରେ ଆଜି ଆମେ ଜାଣିବା। ତାଙ୍କର ଜନ୍ମ 27 ସେପ୍ଟେମ୍ବର 1907ରେ ପଞ୍ଜାବର ଲିଆଲପୁର ଜିଲ୍ଲାରେ ବନଗାଁ ଗ୍ରାମରେ ହୋଇଥିଲା। ତାଙ୍କ ଜନ୍ମ ସମୟ ବେଳରେ ତାଙ୍କ ପିତା ସର୍ଦ୍ଦାର କିଷାନ ସିଂ, ଚାଚା ସର୍ଦ୍ଦାର ଅଜିତ ସିଂ ଏବଂ ସ୍ୱରଣ ସିଂ ଇଂରେଜଙ୍କର କଲାଇଜେସନ ବିଲ୍ ବିରୋଧ କରିବା କାରଣରୁ ଜେଲରେ ସଜା କାଟୁଥିଲେ। ଭଗତ ସିଂଙ୍କର ପୁରା ପରିବାର ଭାରତ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିଲେ। ଏଥିପାଇଁ ତାଙ୍କ ଜୀବନ ସ୍ୱତନ୍ତ୍ରତା ସେନାନୀମାନଙ୍କ ଭିତରେ କଟିଥିଲା। ଛୋଟବେଳରୁ ହିଁ ତାଙ୍କ ମନରେ ଦେଶ ସ୍ୱାଧୀନ ହେବା କଥା ଘର କରିଗଲା। ଭଗତ ସିଂ ନିଜ ମାତା ବିଦ୍ୟାବତୀ କୌରଙ୍କର ଆଖିର ତାରା ଥିଲେ। ସେ ତାଙ୍କର ମାତାଙ୍କ ଠାରୁ ବୁଦ୍ଧି, କୌଶଳ, ଅନ୍ତରଜ୍ଞାନ, ସହାନୁଭୂତି ଏବଂ ତାଙ୍କ ପିତା ସର୍ଦ୍ଦାର କିଷାନ ସିଂଙ୍କ ଠାରୁ ପ୍ରେରିତ ହୋଇ ତାଙ୍କ ଭିତରେ ସାହସ, ବଳିଦାନ ଏବଂ ଦେଶଭକ୍ତିର ଭାବନା ବିକଶିତ ହୋଇଥିଲା। ଦେଶଭକ୍ତି ଏହି ଭାବନା ତାଙ୍କ ଛୋଟବେଳରୁ ହିଁ ଦେଖିବାକୁ ମିଳିଥିଲା। ଭଗତ ସିଂଙ୍କ ଛୋଟବେଳର କଥା। ଥରେ ତାଙ୍କ ପିତା ଆମ୍ବ ଟାକୁଆ ଆଣି ମାଟିରେ ପୋତୁଥିବାର ଦେଖିଲେ। ନିଜ ବାପାଙ୍କୁ ଏପରି କରିବାର ଦେଖି ଭଗତ ସିଂ ପ୍ରଶ୍ନ କଲେ, ବାପା, ଏ କ'ଣ କରୁଛନ୍ତି? ତାଙ୍କ ବାପା କହିଲେ, ଆମ୍ବ ଟାକୁଆ ମାଟିରେ ପୋତୁଛି, ସେ ପରେ ବଡ଼ ହୋଇ ବହୁତ ଆମ୍ବ ଦେବ। ନିଜ ବାପାଙ୍କର ଏପରି କଥାକୁ ଶୁଣି ଭଗତ ସିଂ ସଙ୍ଗେ ସଙ୍ଗେ ଘରକୁ ଯାଇ ସେଠାରୁ ବନ୍ଧୁକ ନେଇ ଆସିଲେ ଏବଂ ସେହି ବନ୍ଧୁକକୁ ଆମ୍ବ ଟାକୁଆ ପରି ମାଟିରେ ପୋତିବାକୁ ଲାଗିଲେ। ଏହିପରି କରିବାର ଦେଖି ତାଙ୍କ ବାପା ତାଙ୍କୁ ପଚାରିଲେ। ଭଗତ ସିଂ ଉତ୍ତର ଦେଲେ, ମଞ୍ଜି ପରି ସେ ବନ୍ଧୁକକୁ ମାଟିରେ ପୋତୁଛନ୍ତି, ଯାହାଦ୍ୱାରା ବନ୍ଧୁକର ବି ଗଛ ହେବ ଏବଂ କିଛି ବର୍ଷ ପରେ ତାଙ୍କ ପାଖରେ ବହୁତ ବନ୍ଧୁକ ହେବ, ଯାହାଦ୍ୱାରା ସେ ବ୍ରିଟିଶ ବିରୋଧରେ ଯୁଦ୍ଧ ଲଢ଼ିପାରିବେ। ଭଗତ ସିଂଙ୍କର ଏପରି ମାସୁମିୟତ ଏବଂ ଦେଶଭକ୍ତି ଦେଖି ତାଙ୍କର ପିତାଙ୍କର ଛାତି ଗର୍ବରେ ଫୁଲି ଉଠିଲା ଏବଂ ତାଙ୍କ ବିଶ୍ୱାସ ହୋଇଗଲା ତାଙ୍କ ପୁଅ ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେବ। ଏହା ବ୍ୟତୀତ ଭଗତ ସିଂ ଛୋଟବେଳରୁ ହିଁ ଆକ୍ରମକ ସ୍ୱଭାବ ଥିଲେ ଆଉ ଏମିତି ଖେଳ ଖେଳୁଥିଲେ। ଯେତେବେଳେ ସେ 5 ବର୍ଷର ବୟସରେ ଥିଲେ, ତାଙ୍କ ସାଙ୍ଗମାନଙ୍କୁ ଦୁଇ ଭାଗ କରି ପରସ୍ପର ମଧ୍ୟରେ ଆକ୍ରମଣ କରି ଯୁଦ୍ଧ ଅଭ୍ୟାସ କରୁଥିଲେ। ଏପରି ଯୁଦ୍ଧ ଅଭ୍ୟାସ ଭଗତ ସିଂଙ୍କର ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନରେ ଭାଗ ନେବା ଉଦ୍ଦେଶ୍ୟରେ କରୁଥିଲେ। ଭଗତ ସିଂଙ୍କ ସବୁ କାମରେ ବୀର ନିର୍ଭୀକ ହେବାର ପ୍ରମାଣ ମିଳୁଥିଲା। ଛୋଟବେଳରୁ ହିଁ ସେ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଦେଉଥିଲେ। ଯେତେବେଳେ ତାଙ୍କ ଶିକ୍ଷା କରିବାର ସମୟ ଆସିଲା, ସ୍କୁଲକୁ ପଠାଗଲା, ସେ ବ୍ରିଟିଶ ସ୍କୁଲରେ ପଢ଼ିବା ପାଇଁ ପୁରା ମନା କରିଦେଲେ ଏବଂ ନିଜ ଆଡମିସନ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ ସ୍କୁଲରେ କରାଇଲେ। ଭଗତ ସିଂ ପଢ଼ାଇରେ ବହୁତ ହୁସିଆର ଥିଲେ ଏବଂ ବିଜ୍ଞ ଥିଲେ। ସେ ତାଙ୍କ ପାଠପଢ଼ା ବହି ବ୍ୟତୀତ ଦେଶ ବିଦେଶର କେତେଗୁଡ଼ିଏ ଫେମସ ବହିର ମଧ୍ୟ ଅଧ୍ୟୟନ କରିଥିଲେ। ତାଙ୍କ ଅଧ୍ୟୟନରେ କମ୍ ବୟସରୁ ହିଁ ଦେଶ ବିଦେଶର ସୋସିଆଲ ପଲିଟିକାଲ ସିନାରିଓର ଜ୍ଞାନ ରହିଥିଲା। ଭଗତ ସିଂ ଜୀବନର ନୂଆ ଅଧ୍ୟାୟ ସେବେଠାରୁ ଆରମ୍ଭ ହୋଇଥିଲା, ଯେତେବେଳେ 13 ଏପ୍ରିଲ 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଲା। ଏହି ଭୟାନକ ହତ୍ୟାକାଣ୍ଡରେ ତାଙ୍କ ଜୀବନରେ ଏତେ ପ୍ରଭାବ ପକାଇଲା କି ତା ପରଦିନ ଭଗତ ସିଂ ଚାଲି ଚାଲି ଅମୃତସର ଜାଲିଆନାବାଗ ପହଞ୍ଚିବା ପରେ ଦେଖିଲେ ଚାରିଆଡ଼େ